ପୂଜା କରିବାର ମାନେ ଆଦର୍ଶରେ ଚଳିବା। ଯେଉଁ ବ୍ୟକ୍ତି ଆଦର୍ଶରେ ଚଳିପାରେ ନାହିଁ ସେ ପୂଜା କଲେ କ'ଣ ବା ଫାଇଦା ହେବ? ଇଷ୍ଟଦେବ ମହାପୁରୁଷ ରାମକୃଷ୍ଣଙ୍କ ଆଦର୍ଶରେ ଯେ ତ ଚଳି ନାହିଁ ତେବେ ପୂଜା କଲେ କ'ଣ ଲାଭ ହେବ? ଏଣୁ ଆଦର୍ଶରେ ଚଳିବାକୁ ପଡ଼ିବ। ରାମ ସତ୍ୟବାଦୀ ଥିଲେ, ପୁରୁଷଙ୍କ ମଧ୍ୟରେ ଉତ୍ତମ ଥିଲେ। ତେବେ ତାଙ୍କ ଆଦର୍ଶକୁ ଅପନାଇ ନେବା, ଗ୍ରହଣ କରିବା, ସତ୍ୟବାଦୀ ପୁରୁଷୋତ୍ତମ ହେବାକୁ ପଡ଼ିବ। ଯଦି ରାମଙ୍କୁ ପୂଜା କରିବା ଓ ବାକ୍ୟରେ ଅସତ୍ୟ ବ୍ୟବହାର, ହିଂସା ଭାବ ଥିବ ତେବେ ପୂଜା କରିବାର ଫଳ କ'ଣ ବା ମିଳିବ? ଆଜିକାଲି ଅତ୍ୟଧିକ ଲୋକେ ଚଲାପଥ ରାସ୍ତାରେ କୁପଥରେ ଚଲୁଛନ୍ତି। ପୂଜାର ମତଲବ ଶିବ ବା ରାମକୃଷ୍ଣଙ୍କୁ, ଇଷ୍ଟଦେବୀଙ୍କୁ ଧୂପଦୀପ, ପୁଷ୍ପ, ପତ୍ର ଓ ନୈବେଦ୍ୟ ପ୍ରସାଦ ଅର୍ପଣ କରି ଭକ୍ତି ଧ୍ୟାନରେ ପୂଜା କରିବା। ଶଙ୍କରଙ୍କୁ ବେଲପତ୍ର ଓ ରାମଙ୍କୁ କୃଷ୍ଣଙ୍କୁ ତୁଳସୀ ପତ୍ର ଚଢ଼ାଇବା। ପୂଜାଠାରୁ ଜୀବନରେ ସତ୍ୟ କହିବା, ଉତ୍ତମ ଆଚରଣ କରିବା ଏହା ଶ୍ରେଷ୍ଠ ପୂଜା ହେବ। ଆପଣମାନଙ୍କୁ ଏକ ପ୍ରଶ୍ନ, କ'ଣ ତୁଳସୀ ପତ୍ର, ବେଲପତ୍ର ତଥା ପଞ୍ଚମ ଉପଚାରରେ ପୂଜା କରିବା ଲୋକେ ପ୍ରକୃତରେ କ'ଣ ସତ୍ୟ କହୁଛନ୍ତି? ଯଦି ସତ୍ୟ କହୁଛନ୍ତି, ଆଦର୍ଶବାଦୀ ହେଉଛନ୍ତି, ତେବେ ତାହାଙ୍କୁ ଭଗବାନଙ୍କ ଆଶୀର୍ବାଦ ନିଶ୍ଚୟ ମିଳିବ। ଯଦି ସତ୍ୟ କହୁନାହାନ୍ତି ତେବେ ତାହାଙ୍କୁ ପ୍ରାର୍ଥନା କରୁଛି ସତ୍ୟ ମାର୍ଗରେ ଚଲନ୍ତୁ। ଏଣୁ ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ଆଜି ଭାଇ ଭାଇ ମଧ୍ୟରେ ଛଳନା କପଟ ଚାଲିଛି, ଅନ୍ୟ ପ୍ରତି ହିଂସା, ଦ୍ୱେଷ। ତେବେ ପୂଜାର ମତଲବ କ'ଣ ରହିବ? ତୁଳସୀ ଦାସ, ସୁରଦାସ, କବୀର ଦାସ ସାହେବ ଏମାନେ ପ୍ରଥମରୁ ଆୟତ୍ତ କରି ଅସତ୍ୟ ମାର୍ଗକୁ ପରିହାର କରିଥିଲେ। ପୁଣି ରାମ ନାମ ଜପ କରିଥିଲେ। ଶେଷରେ ଭଗବତ ପ୍ରାପ୍ତି ହୋଇଥିଲେ। ଆଜିର ବ୍ୟକ୍ତି ମନ, ବଚନରେ, ଶରୀରରେ ଉଚିତ ହିସାବରେ ପାଳନ କରିପାରୁନାହାନ୍ତି। ଜୀବନରେ ପାପକର୍ମ କରୁଚାଲିଛେ। ଏଣୁ ଭଗବତ ପ୍ରାପ୍ତି କେଉଁଠୁ ଉଦିତ ହେବ? ଲୋକେ ପୂଜା କାହିଁକି କରୁଛନ୍ତି? ଭଗବାନଙ୍କୁ ମାଗିବା ପାଇଁ, ନିଜର ସ୍ୱାର୍ଥ ପାଇଁ। କିଛି ଲୋକ ମନ୍ଦିର ଯାଆନ୍ତି ନିଜର କାମନା ପୂର୍ଣ୍ଣ ସକାଶେ। କାମନା କେଉଁଠୁ ପୂର୍ଣ୍ଣ ହେବ? ନା ମନ୍ଦିର ଗଲେ କି ପଥର କାଷ୍ଠ ମୂର୍ତ୍ତି ଫଟୋକୁ ନିଜର ସ୍ୱାର୍ଥ ଜଣାଇଲେ। ନିଜକୁ ନିଜେ ଚିହ୍ନିବାର କଥା ଯେ ଆମେ ଏତେ ସ୍ୱାର୍ଥପର ହୋଇଗଲୁ ଯେ ନଡ଼ିଆ, ଧୂପଦୀପ, ପୁଷ୍ପ କିଛି ନେଇ ଭଗବାନଙ୍କୁ ଲାଞ୍ଚ ଦେଇ ଲକ୍ଷ ଲକ୍ଷ ଟଙ୍କାର ଐଶ୍ୱର୍ଯ୍ୟ ମାଗୁଛେ। ଭଗବାନଙ୍କ ପାଖରୁ ବି ନିଷ୍କାମ ମନରେ ଭକ୍ତିରେ ଯାଇପାରୁନାହିଁ ମଣିଷ। କାମନାର ଲୋଭରେ କେବଳ ମନ୍ଦିରକୁ ପୂଜା କରି ଯାଉଛି। ଏତିକି କାମନା ଭାବରେ ମଣିଷ ପଡ଼ିଯାଇଛି ଯେ ନିଷ୍କାମ ଭାବନାରେ ମଧ୍ୟ ଭଗବାନଙ୍କୁ ଦୃଷ୍ଟିପାତ କରୁନାହିଁ। କାହିଁକି ଏତେ କାମନା? କାହିଁକି ଏତେ ବାସନା, ଲୋଭମୋହ କାହିଁକି? ଭଗବାନ କ'ଣ ଯାହା ଦେଇଛନ୍ତି ଏହା କ'ଣ କମ୍ ହୋଇଛି? ଏହି ମାନବ ଶରୀରରେ ଭଗବାନ ଯେଉଁ ଦେଇଛନ୍ତି ଏହା କାମନା ପୂର୍ଣ୍ଣ ପାଇଁ ଏ ଶରୀର ଦେଇନାହାନ୍ତି। ଏ ଶରୀରଟି ଭଗବାନଙ୍କ କୃପାରୁ ମିଳିଛି। କାମନାରେ ଏ ମାନବ ଶରୀର ମିଳିନାହିଁ। ଅନେକ ଜନ୍ମ ତପ ବଲେ ମଣିଷ ଜନ୍ମ ମହି ତୋଲେ। ଏହି କାମନା ବାସନାରୁ ରହିତ ହୋଇ ନିଷ୍କାମ ବୈରାଗ୍ୟ ଆଚରଣ ହେଲେ ମଣିଷ ମୁକ୍ତିମାର୍ଗ ପାଇପାରିବ। ଭଗବାନଙ୍କ ପ୍ରକୃତ ସଚ୍ଚା ଭକ୍ତ କିଏ? ଯେ ଭଗବାନଙ୍କୁ ମାଗିବା ଲୋକ ନା ଭଗବାନଙ୍କୁ ନ ମାଗିବା ଲୋକ? ଆମେ ଭଗବାନଙ୍କୁ ଆଦର୍ଶବାଦୀ ମାଗୁଛେ। ଭଗବାନଙ୍କୁ ସଦାସର୍ବଦା ମାଗୁଛେ, ହେ ଭଗବାନ ମୋତେ ଏତେ ଦିଅ, ସେତେ ଦିଅ। ଭଗବାନ ଯେତେବେଳେ ଯେତେ ଦେଉଛନ୍ତି ତାହା ପୁଣି ଅଧିକ ଆଶା କରୁଛେ। ଜଣେ ଭିକାରୀ ଆସି ଘରେ ମାଗୁଛି, ମୁଁ ଏତେ, ମୋତେ ମା ଏତେ ଦେଇଦିଅ, ସେତେ ଦେଇଦିଅ। ଏତିକି ଦେଲେ ଏଥିରେ ନିଅଣ୍ଟ ହେବ ନାହିଁ। ତେବେ 2-5 ଥର ଦେଇଦେବେ। ଯଦି ପୁଣି ଆସି ବାରମ୍ବାର ମାଗୁଛେ, ମା ମୋତେ 500 ଦିଅ, 1000 ଦିଅ, ମୋ ପିଲା ପାଇଁ ବସ୍ତ୍ର କିଛିଟା ଦିଅ, ତେବେ ନିଜକୁ କ'ଣ ଗୁସ୍ସା ଆସିବ ନାହିଁ କି? କାରଣ ମୁଁ ତ ଏ ଭିକାରୀକୁ ଯେତେ ଦେଲେ ବି ଏ ତା'ଠାରୁ ଅଧିକ ମାଗୁଛି। ଏହି ଭାବନା ନିଶ୍ଚୟ ଆସିବ। କିନ୍ତୁ ଆମେ ଭଗବାନଙ୍କୁ ମାଗୁଛେ, ହେ ଭଗବାନ ମୋର ମନୋବାଞ୍ଛା, ମନୋକାମନା ପୂର୍ଣ୍ଣ କରିଦିଅ। ତେବେ କ'ଣ ଭଗବାନ ମନୋକାମନା ପୂର୍ଣ୍ଣ କରିଦେବେ? ଭଗବାନ ତ ଯାହା ଦେବାର କଥା ଦେଇଛନ୍ତି। ସେ ଏଥିରେ ସନ୍ତୁଷ୍ଟ ହୋଇନାହିଁ। ଆହୁରି ଅଧିକ ମାଗିବାଟା ଏହା କ'ଣ ଲୋଭ ବା ପାପ ନୁହେଁ ତ ଆଉ କ'ଣ ଅଟେ? ଏଣୁ ଭଗବାନଙ୍କୁ ପ୍ରେମ ଦୃଷ୍ଟିରେ ସଦାସର୍ବଦା ନିଷ୍କାମ ଭାବନା ରଖିବା ଦରକାର। ଭଗବାନ ସଚ୍ଚିଦାନନ୍ଦ ଭକ୍ତ କିଏ? ପ୍ରକୃତ ଯିଏ ସବୁବେଳେ
ମାଗୁଥାଏ ନା ଯିଏ ନିଷ୍କାମ ଭାବନାରେ ଭଗବାନଙ୍କୁ ଶ୍ରଦ୍ଧା ଆଚରଣ କରି ଭକ୍ତିରେ ଲୀନ ଥାଏ। ପ୍ରେମ ଶ୍ରଦ୍ଧାର ପରିଭାଷା କ'ଣ? ପତି କହେ ପତ୍ନୀକୁ, ତୁ ମୋ ହିସାବରେ ଚଲିବୁ। ପତ୍ନୀ କହିଲା, ଠିକ୍ ଅଛି। ତେବେ ପ୍ରେମର ପରିଭାଷା ଏହି ଯେ ଆଦର ଶ୍ରଦ୍ଧାରେ ଚଲାଇବା ଲୋକ ନୁହେଁ। ପତି ଚଲାଇଲା, ପତ୍ନୀ ଚଲିଲା। ଏହି ଚଲିବା, ସ୍ନେହରେ ଚଲିବା, ଆଦର୍ଶରେ ଚଲିବା, ଏହା ହେଉଛି ପ୍ରେମ। ଯଦି ନିଜ ହିସାବରେ ଚଲାଏ ସେ ସ୍ୱାର୍ଥୀ, କିନ୍ତୁ ଯିଏ ଆଦରରେ ଚଲେ ସେ ହେଉଛି ପ୍ରକୃତରେ ପ୍ରେମୀ। ଛୁଆ ମା ସାଥିରେ ଚାଲିଥାଏ। ମାଟି ଯେଉଁ ଆଡ଼କୁ ଯିବ ଛୁଆ ମା ପଛରେ ପଛରେ ଗୋଡ଼ାଇବ। ଛୁଆ କହେ ନାହିଁ ଯେ, ମା ତୁ ସେଇଠିକୁ କାହିଁକି ଯାଉଛୁ? ଗାଈ ଯେଉଁଠିକୁ ଯାଏ ବଛରା ସେଇଠିକୁ ଯାଏ। ବଛରା ଯଦି ଅନ୍ୟ ପଟେ ଗୋଡ଼ାଏ ତେବେ ଗାଈ ତା ପଛରେ ପଛରେ ଗୋଡ଼ାଇ ଯାଏ। ଏହା ତ ପ୍ରେମ। ଯେଉଁଠି ଭଗବାନଙ୍କୁ ମାଗିବାକୁ ଯାଉଛେ ତାହା ସ୍ୱାର୍ଥ ଅଟେ। ଜଇଁ ଭଗବାନଙ୍କୁ ଆମେ ଦେବା ନା କ'ଣ ଦେବା? ପୂଜା ସାମଗ୍ରୀ ଦେବା, ଭକ୍ତି ପ୍ରେମ ଅର୍ପଣ କରିବା, ତାହା ଭଗବାନ ସ୍ୱୀକାର କରିବେ। ନିଃସ୍ୱାର୍ଥପର ହୋଇ କହିବା, ହେ ଭଗବାନ, ତୁ ତୋରି ଖେଳାଲୀଳା, ତୋର ଦୟା ମାୟା, ତୁ ସୁଖ ଦୁଃଖ ଯାହା ଦେ, ସବୁ ତୋରି ଇଚ୍ଛା, ମୁଁ କିଛି ମାଗିବି ନାହିଁ, ମାଗୁନାହିଁ। ଯିଏ ଭଗବାନଙ୍କୁ ନିଃସ୍ୱାର୍ଥ ଭକ୍ତିରେ ସ୍ନେହ ଶ୍ରଦ୍ଧାରେ ସେହି ମାଗେ ନାହିଁ, ସେହି ଜୀବନକୁ ଧନ୍ୟ କରି ମୁକ୍ତିପଥ ପାଇଥାଏ। ପ୍ରିୟ ବନ୍ଧୁଗଣ, ଏହି ଭିଡ଼ିଓଟିକୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବେ। ଆପଣମାନଙ୍କୁ ନମସ୍କାର।